ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଇଏ ଥମ୍ବନେଲ୍ରୁ, ଭିଡ଼ିଓର ଥମ୍ବନେଲ୍ରୁ ଦେଖିପାରୁଥିବେ କି ଆଜିର ଭିଡ଼ିଓ ଟପିକ୍ଟା କ'ଣ। ବର୍ତ୍ତମାନ ଓଡ଼ିଶା ଏସ୍ଏସ୍ସିର ଯେତକ ବି ଏକ୍ଜାମ୍ ହେଉଛି, ସେଥିରେ କିଛି ଟ୍ରାନ୍ସପାରେନ୍ସି ନାହିଁ ବୋଲି ପ୍ରମାଣ ହେଇଗଲା। ଏ ଯେଉଁ ବିରଞ୍ଚି ସାହୁ ଧରା ପଡ଼ିଲେ ପିଏସ୍, ତ ଏଥିରୁ ପ୍ରମାଣିତ ହେଇଗଲା ଯେ ଓଡ଼ିଶା ଏସ୍ଏସ୍ସି ଯେତକ ବି ଏକ୍ଜାମ୍ କରାଉଛି, ସେଥିରେ କୌଣସି ଏକ୍ଜାମ୍ରେ ଟ୍ରାନ୍ସପାରେନ୍ସି ନାହିଁ, ସବୁଥିରେ କରପ୍ସନ୍ ହେଉଛି। ବର୍ତ୍ତମାନ ମୁଁ ଦେଖୁଥିଲି କି ଓଡ଼ିଶା ପିଲାମାନେ ଗୋଟେ ବାଇଟ୍ ଦେଉଥିଲେ, ଓଟିଭିରେ ଗୋଟେ ପିଲା ବାଇଟ୍ ଦେଉଥିଲା କି ଏଇଟା ଯଦି ଓଡ଼ିଶା ନ ହୋଇ ବିହାର କିମ୍ବା ୟୁପି ହେଇଥାନ୍ତା, ସେଠି ପିଲାମାନେ ଜଳାପୋଡ଼ା କରିଦେଇଥାନ୍ତେ। ତଥାପି ଓଡ଼ିଶାର ପିଲାମାନେ ଆଜି ପର୍ଯ୍ୟନ୍ତ ମାସ୍ ଷ୍ଟ୍ରାଇକ୍ ହେଇନି। ଓଡ଼ିଶାରେ ଏତେ କରପ୍ସନ୍ ହେଲା ପରେ ବି କୌଣସି ମାସ୍ ଷ୍ଟ୍ରାଇକ୍ ହେଇନି। ଓଡ଼ିଶା ସରକାରଙ୍କ ଉପରେ ଓଡ଼ିଶା ପିଲାଙ୍କର ଭରସା ଥିଲା, କିନ୍ତୁ ଏବେ ଯେଉଁ କରପ୍ସନ୍ ଧରା ପଡ଼ିଛି ବିରଞ୍ଚି ସାହୁ କେସ୍ରେ, ଏବେ ସବୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଲାଗୁଛି। ତ ଏମିତି ଆଉ କେତେ ଦିନ ଚାଲିବ କି ଓଡ଼ିଶା ଏସ୍ଏସ୍ସିର ଯେଉଁ ମନମାନି, ପୁରା ସ୍କାମ୍ ହେଉଥିଲା ବୋଲି ପିଲାମାନଙ୍କ ଡାଉଟ୍ ଥିଲା, ତ ସେ ଡାଉଟ୍ଟା ଏ ଯେଉଁ ବିରଞ୍ଚି ସାହୁ ଆରେଷ୍ଟ ହେଲେ, ଯେଉଁ ଧରା ପଡ଼ିଲେ, ସେଥିରୁ ପୁରା ପ୍ରମାଣିତ ହେଇଗଲା ଯେ ଓଡ଼ିଶା ଏସ୍ଏସ୍ସି ଏକ୍ଜାମ୍ରେ କୌଣସି ଟ୍ରାନ୍ସପାରେନ୍ସି ନାହିଁ। ତ ଏବେ ଯେଉଁ ଓଡ଼ିଶା ଏସ୍ଏସ୍ସିର ଯେଉଁ ପିଲାମାନଙ୍କ ଡିମାଣ୍ଡ ରହୁଛି, ସେଥିରେ ପ୍ରଥମ ଡିମାଣ୍ଡ ରହିବ ଯେ ଓଡ଼ିଶା ଏସ୍ଏସ୍ସି ପ୍ରଥମେ କ'ଣ କରୁ ନା ଅନଲାଇନ୍ ଏକ୍ଜାମ୍ କରାଉ। ଅନଲାଇନ୍ ଏକ୍ଜାମ୍ କରାଇବା ପରେ କ'ଣ ହେବ ନା ସେଥିରେ ସେ କଟ୍ ଅଫ୍ କ୍ଲାରିଟି କରିବ, କେତେ କଟ୍ ଅଫ୍ ଗଲା, ପିଲାମାନଙ୍କର ମାର୍କ କେତେ ରହିଲା। କିନ୍ତୁ ପୂର୍ବରୁ କ'ଣ ହେଉଥିଲା ନା ଯେତେବେଳେ ଯେଉଁ ପେପର୍ ମୋଡ଼୍ରେ ଏକ୍ଜାମ୍ ହେଉଥିଲା, ଓଏମ୍ଆର୍ ସିଟ୍ରେ, ସେଥିରେ କିଛି ବି କ୍ଲାରିଟି ନଥିଲା। କେବଳ ଯେଉଁମାନେ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କ ନାଁ ଆସୁଥିଲା, ସେମାନଙ୍କ ରୋଲ୍ ନମ୍ବର ଆଉ ତାଙ୍କ ନାଁ ଆସୁଥିଲା। ସେ ସେଥିରୁ ଯେଉଁମାନେ ଡିସ୍କ୍ୱାଲିଫାଇ ହେଲେ, ସେମାନଙ୍କର ନାଁ ଟୋଟାଲ୍ ନଥିଲା। ସେମାନେ କେତେ ମାର୍କ ରହିଲା, କ'ଣ ହେଲା, କିଛି ବି କ୍ଲାରିଟି ନଥିଲା। ତ ଏବେ ଓଡ଼ିଶା ପିଲାମାନଙ୍କର, ଯେତେ ବି ଓଡ଼ିଶା ଏସ୍ଏସ୍ସି ଜବ୍ ଆସ୍ପିରାଣ୍ଟ ଅଛନ୍ତି ଓଡ଼ିଶାରେ, ତାଙ୍କ ସବୁ ପିଲାମାନଙ୍କର ଗୋଟିଏ ଡିମାଣ୍ଡ ରହିବ କି ଅନଲାଇନ୍ ଏକ୍ଜାମ୍ ହେଉ, ପୁରା ଟ୍ରାନ୍ସପାରେନ୍ସି ରହୁ। ଏକ୍ଜାମ୍ ସେଣ୍ଟରଠୁ ଆରମ୍ଭ କରି ଇଭାଲୁଏସନ୍ ପର୍ଯ୍ୟନ୍ତ ସବୁଥିରେ ଟ୍ରାନ୍ସପାରେନ୍ସି ରହୁ, କିଛି ବି କରପ୍ସନ୍ ନ ହେଉ। ତ ଏମିତି କରପ୍ସନ୍ ହେଲେ ଲାଭ ନାହିଁ କି 20-30% ଏମିତି ବି ସିଟ୍ ବିକ୍ରି ହେଇଯାଉଛି। ତ ଯେଉଁ ପିଲାମାନେ ଡାଉଟ୍ କରୁଥିଲେ କି ଏମିତି ହେଉଛି ବୋଲି, ତ ସେଇଟା ପୁରା ଟ୍ରୁ, 100% ଟ୍ରୁ ପ୍ରମାଣିତ ହେଇଗଲା ଯେ ଓଡ଼ିଶା ଏସ୍ଏସ୍ସିରେ କୌଣସି ଏକ୍ଜାମ୍ରେ ଟ୍ରାନ୍ସପାରେନ୍ସି ନାହିଁ, ସବୁଥିରେ କ'ଣ କରପ୍ସନ୍ ଚାଲୁଛି। ତ ମୁଁ ଆଶା କରିବି ଯେ ଯଦି ପାଣ୍ଡିଆନ ଦେଖୁଥିବେ, ତ 5ଟି କଥା କୁହାହେଉଛି ଯେ ପୁରା ସବୁଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପାରେନ୍ସି ରହୁଛି। ଯଦି ଆମର ଚିଫ୍ ମିନିଷ୍ଟରଙ୍କର ପର୍ସନାଲ୍ ସେକ୍ରେଟାରୀ ପାଣ୍ଡିଆନ ଦେଖୁଥିବେ, ତ ଜାଣୁଥିବେ ଏ କେସ୍ ବର୍ତ୍ତମାନ କ'ଣ ଚାଲିଛି, ପିଲାମାନଙ୍କର ଭବିଷ୍ୟତ କେତେ ଅନ୍ଧାର ରହୁଛି। ତ ସେଥିରେ କ'ଣ କରିବେ ନା ସବୁ ବଡ଼ ବଡ଼ ଅଫିସର ମାନେ ଏଥିରେ ଇଣ୍ଟରଫେୟାର କରନ୍ତୁ ଆଉ ଓଡ଼ିଶାର ଏସ୍ଏସ୍ସି ଏକ୍ଜାମ୍ ଆଗକୁ ଯାହା ବି ହେବ, ସେଥିରେ ଟ୍ରାନ୍ସପାରେନ୍ସି ରହୁ। ତ ଏମିତି କିଛି କିଛି ଅନ୍ଧକାର ନ ରହୁ, ସବୁ କିଛି ଟ୍ରାନ୍ସପାରେନ୍ସି ଆସିଯାଉ ସବୁ ଏକ୍ଜାମ୍ ଯାହା ବି ଆଗକୁ ହେବ। କାରଣ ପିଲାମାନଙ୍କ ଭବିଷ୍ୟତ ପୁରା ଆସ୍ଥା ତୁଟି ଯାଉଛି। ଓଡ଼ିଶା ଏସ୍ଏସ୍ସି ଉପରୁ ପିଲାମାନଙ୍କ ଭରସା ଆଉ ନାହିଁ। ପିଲାମାନେ କହୁଛନ୍ତି ଯେ ଆମେ ବାଙ୍ଗଲୋର ପଳେଇବୁ, ଓଡ଼ିଶାରେ ରହି କିଛି ଲାଭ ନାହିଁ। ଏକ୍ଜାମ୍ରେ ଯଦି ଏମିତି କରପ୍ସନ୍ ଚାଲିବ, ତାହେଲେ କିଛି ହେଇପାରିବନି ଆଉ। ପିଲାମାନଙ୍କ ଭରସା, ପିଲାମାନେ ଯେଉଁ ଏତେ ପରିଶ୍ରମ କରୁଛନ୍ତି, ଏତେ ଦିନ ରାତି ପରିଶ୍ରମ କରୁଛନ୍ତି, ସେତେ କିଛି ଲାଭ ନାହିଁ। ପିଲାମାନେ ପରିଶ୍ରମ କରିବେ, କିନ୍ତୁ ମେରିଟ୍ ଲିଷ୍ଟରେ ଅନ୍ୟମାନଙ୍କ ନାଁ ଆସିବ। ତ ମୁଁ ଏଠି ରିକ୍ୱେଷ୍ଟ କରିବି ଯେ ଓଡ଼ିଶା ଏସ୍ଏସ୍ସି ଚେୟାରମ୍ୟାନ୍କୁ କି ସବୁ ପିଲାମାନଙ୍କ, ମୋ ରିକ୍ୱେଷ୍ଟ ନାହିଁ, ସବୁ ପିଲାମାନଙ୍କର ରିକ୍ୱେଷ୍ଟ ରହିବ କି ଆଗକୁ ଯେତକ ବି ଏକ୍ଜାମ୍ ରହିବ, ସବୁରେ ଟ୍ରାନ୍ସପାରେନ୍ସି ରହିବ ଆଉ ପିଲାମାନଙ୍କୁ କ୍ଲାରିଟି କରାଯାଉ, କେତେ କଟ୍ ଅଫ୍ ଯାଉଛି, ମେରିଟ୍ ଲିଷ୍ଟରେ ଯାହା ନାଁ ଆସୁଛି, ସେ ମାର୍କ ସହିତ ଇଣ୍ଡିକେଟ୍ କରାଯାଉ। ମାର୍କ ରହୁନି ଆଉ ପିଲାମାନଙ୍କର ଆନ୍ସର୍ ସିଟ୍ରେ ରେସ୍ପନ୍ସ ବି ଆସୁନି। ଆନ୍ସର୍ ସିଟ୍ ସହିତ ଅନଲାଇନ୍ରେ ଆପଣ ଅପଲୋଡ଼ କରିଦିଅନ୍ତୁ ଯେ ଗୋଟେ ପିଲାର କେତେ ମାର୍କ ରହିଲା, କେତେ କଟ୍ ଅଫ୍ ଗଲା, ସବୁକିଛି କ୍ଲାରିଟି ରଖନ୍ତୁ। କୌଣସି କ୍ଲାରିଟି ଆଗରୁ ଯେତକ ବି ଏକ୍ଜାମ୍ ଯାଇଛି, ମୋ ଦେଖିବାରେ, ମୁଁ 3 ବର୍ଷ ହେଲାଣି ଯେତକ ବି ଓଡ଼ିଶା ଏସ୍ଏସ୍ସି ଏକ୍ଜାମ୍ ଦେଇଛି, କୌଣସିରେ କ୍ଲାରିଟି ନାହିଁ। କୌଣସି ଏକ୍ଜାମ୍ରେ କ୍ଲାରିଟି ନାହିଁ। ସବୁ ଏକ୍ଜାମ୍ରେ କେବଳ ମେରିଟ୍ ଲିଷ୍ଟରେ ନାଁ ଆସେ, ତାଙ୍କ ପିଲାଙ୍କ ନାଁ ଆଉ ରୋଲ୍ ନମ୍ବର, ଆଉ କିଛି ବି ଇନଫର୍ମେସନ୍ ନଥାଏ। କେବଳ ଏକ୍ଜାମ୍ର ଗୋଟେ ସପ୍ତାହ ପରେ ଆନ୍ସର୍ ସିଟ୍ ଆସିଯିବ, ବାସ୍ ସେତିକି। ପିଲା କେତେ ସ୍କୋର୍ କଲା, କେତେ ନେଗେଟିଭ୍ ମାର୍କିଂ, କ'ଣ ହେଲା, କିଛି ବି ନଥାଏ। ତ ପୁଣି ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି ଯେ ନହେଲେ ଗୋଟେ ଟ୍ୱିଟର୍ କ୍ୟାମ୍ପେନ୍ ଚାଲିବ। ଟ୍ୱିଟର୍ କ୍ୟାମ୍ପେନ୍ ଚାଲିବ, ଏଥିରେ ସବୁ ଚିଫ୍ ମିନିଷ୍ଟରକୁ ବି ଟ୍ୟାଗ୍ କରାଯିବ, ସମସ୍ତଙ୍କୁ, ବଡ଼ ବଡ଼ ଅଫିସରମାନଙ୍କୁ ଟ୍ୟାଗ୍ କରାଯିବ। ତ ସେଥିରେ କୁହାଯିବ ଯେ ପିଲାମାନେ କ'ଣ ପ୍ରୋବ୍ଲେମ୍ ରହୁଛି। ସବୁ ଅଫିସର ମାନେ, ବଡ଼ ବଡ଼ ଆଇଏଏସ୍ ଅଫିସର ମାନେ ଜାଣିଛନ୍ତି ଯେ ପିଲାମାନଙ୍କ ପ୍ରୋବ୍ଲେମ୍ କେଉଁଠି ରହୁଛି। ତାପରେ ବି କିଛି ଏତେ ବର୍ଷ ହେଲାଣି ସେମ୍ ଚାଲିଥିଲା, ସେମ୍ ସେମ୍ ପ୍ରୋସିଜର୍ ଚାଲିଥିଲା। କାହାର କିଛି ବି କିଛି ଏଥିରେ ମୁଣ୍ଡ ପୁରାଇବା ପାଇଁ କିଛି କେହି ବି କାହା ପାଖରେ ଟାଇମ୍ ନଥିଲା। ଯେ ପିଲାମାନେ କ'ଣ ପ୍ରୋବ୍ଲେମ୍ ହେଉଛି। ପିଲାମାନେ ବହୁତ ଯାଇଥିଲେ ଆଗରୁ ବି, ବହୁତ ପିଲା ଯେଉଁମାନେ ଜାଣୁଥିଲେ ଯେ ନାଇଁ, ଓଡ଼ିଶା ଏସ୍ଏସ୍ସିରେ ଏମିତି ସ୍କାମ୍ ହେଉଛି, ସମସ୍ତେ ଯାଉଥିଲେ। କିନ୍ତୁ କେହି ବି ପାଟି ଫିଟାଉନଥିଲେ, କ'ଣ ହେଉଛି କ'ଣ ନାହିଁ, କେହି କିଛି ବି ଜଣା ନଥିଲା। ଯେ ଏବେ ଧରା ପଡ଼ିବାରୁ ଜଣା ପଡ଼ିଲା ଯେ ନାଇଁ, ଓଡ଼ିଶା ଏସ୍ଏସ୍ସିରେ କୌଣସି କ୍ଲାରିଟି, ଟ୍ରାନ୍ସପାରେନ୍ସି ନାହିଁ। ତ ଏବେ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି କି କିଛି ରିଫର୍ମ ଆସୁ, ନୂଆ କରି ଓଡ଼ିଶା ଏସ୍ଏସ୍ସି ନୂଆ କରି କିଛି କରୁ। ନୂଆ ଚେୟାରମ୍ୟାନ୍ ଆପଏଣ୍ଟ ହେଇଛନ୍ତି, ତ ମୋ ଚେୟାରମ୍ୟାନ୍ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କି ଆଗକୁ ଯେଉଁ ବି ଏକ୍ଜାମ୍ କିଛି କରାଇବେ କି ପୁରା ଟ୍ରାନ୍ସପାରେନ୍ସି ସହିତ କରାଇବେ। Thank you, Jay Hind.